ଭଉଣୀ ଶାଗ କରୁଛି ନା କ'ଣ ରୋଷେଇ ରେସିପି ଦେଖା ଇଆଡ଼େ ପଡ଼ିଲା ରସୁଣ ଛେଚା ହବ ପିଆଜ ରୁହେ ନା ରସୁଣ ଶାଗ ଭାଜି ବଢ଼ିଆ ଟେଷ୍ଟ ରସୁଣଟା ସ୍ମେଲ୍ ଆସୁନି ଖାଲି ରେକର୍ଡିଂ କର ସମସ୍ତେ ଏବେ ଉଠିବା ପଟ ନା ମୁଁ ବୋଧେ ଗାଧୁଆ ପାଣି କିଛି କରିନି ଗାଧିଆ ଟାଇମ୍ ହେଉଛି ପଳେଇବୁ ଆମେ ଶାଢ଼ୀ ପିନ୍ଧାରୁ ପଡ଼ିବୁ ଏଇଟା ୟୁଟ୍ୟୁବରେ ଛଡ଼ା ହେବ ହେଲା ବୁଝିଲୁ ନା ଗୀତ କରାଇକି ୟୁଟ୍ୟୁବରେ ଛଡ଼ା ହେବ ରସୁଣ ଛେଚା ରହିଯା ଟିକେ ଦଉନି ଟିକେ ରହିଯା ପ୍ୟାଣ୍ଟ ପିନ୍ଧୁ ତ ଇଏ ଆମ ବଡ଼ ଭିଣେଇ ନା ସାନ ଭିଣେଇ ବଡ଼ ଭିଣେଇ ନୁହନ୍ତି ରେକର୍ଡିଂ ୟୁଟ୍ୟୁବରେ ଛଡ଼ା Okay. Yes. Yeah. କ୍ଲିୟର ଆସୁନି Definitely, I'm a young man. Yeah, definitely. Right. And I was saying maybe ଝିଅ ଝିଅ ଚାଲତେ ପଡ଼ି ଯାଉଛୁ ଖାଉନୁ କି ଚାଲତେ ପଡ଼ି ଯାଉଛୁ ନା ଇଏ ଦେଖେ ଚାଲତେ ଚାଲତେ ପଡ଼ି ଯାଉଛି ଦେଖିବ ଶାଗ ପ୍ରସ୍ତୁତ ହେଇଗଲା ଦେଖନ୍ତୁ ପଡ଼ିବ ଆଉ ମୁଁ ତ ନାନୀ ସେ ଟିକେ ଛିଡ଼ା ହେଲେ ରେକର୍ଡିଂ କରେ ଏଇଠି ହଁ ସମସ୍ତେ ଉଠିଯିବ ହାଇଲାଇଟ୍ ବାଲା ଫଟୋ ଉଠା ମୁଁ ଟିକେ ଷ୍ଟାଇଲ୍ କରିଦେବା